ନିଶ୍ଚିନ୍ତ କମଳାକାନ୍ତ, ଆମେ ଯେଉଁ ପୂର୍ବରୁ ଦେଖାଉଥିଲେ ଚିତ୍ର ଏବଂ ସମୟ ବଢ଼ିବା ସହିତ ଏ ଭିଡ଼ ମଧ୍ୟ ଆପଣ ଦେଖୁଥିବେ, ଏ ସ୍କ୍ରିନ୍ରେ ଦେଖିବେ ଯେ ଭିଡ଼ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ଯେହେତୁ ନୂଆବର୍ଷ ଆରମ୍ଭ ଏବଂ ଆଜିଠାରୁ ହିଁ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିକି ନିଜର ଯେଉଁ ବର୍ଷ ଆରମ୍ଭ କରିବାକୁ ଅନେକ ଶ୍ରଦ୍ଧାଳୁ ଭକ୍ତ ଯୋଡ଼ି ହେଉଛନ୍ତି ଏଠି ଏବଂ ଶ୍ରୀମନ୍ଦିର କୁହନ୍ତୁ ବେଳାଭୂମି କୁହନ୍ତୁ ସବୁଠାରେ ଆଜି ଭିଡ଼ ରହିଛି ଏବଂ ଆମେ ଦେଖିବା ଯେ ପତିତ ପାବନଙ୍କର ଯେଉଁ ଦୁର୍ଲଭ ବେଶ ମଧ୍ୟ ଟିକେ ଦର୍ଶନ କରାଇବା, ଯେ କିଭଳି ଭାବରେ ସୁନ୍ଦର ଭାବରେ ବେଶ ହୋଇଛନ୍ତି। ସବୁଦିନ ତ ମହାପ୍ରଭୁଙ୍କର ବେଶ ହୁଏ, ଆଜିର ବେଶ କିନ୍ତୁ ଟିକେ ନିଆରା ଲାଗୁଛି ଏବଂ ସେ ବେଶରୁ ଆରମ୍ଭ କରିବା ଏବଂ ଟିକେ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେଉଁଠୁ ଆସିଥିଲେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବେ, କେମିତି ଭାବରେ ରହିଛି ମନରେ? କଟକରୁ ଆସିଥିଲୁ, କେମିତି ନୂଆବର୍ଷରେ ସମସ୍ତଙ୍କର ସଫଳ କାମନା କରୁଛୁ। ଆମେ ଆସିଥିଲୁ କଟକରୁ, ଆମେ ଆସିଲୁନି, କାଲି ରାତି 12ଟାରୁ ଆସିଲୁଣି, ଦର୍ଶନ ପାଇଁ ଟିକେ ଲେଟ୍ ହେଲା ଆଉ। ଆଜି ଯେହେତୁ ପ୍ରଥମ ଦିନ ଦର୍ଶନ କରିବେ, ଟିକେ ନିଆରା ଅନୁଭୂତି ରହିବ? ନିଶ୍ଚିନ୍ତ ନିଶ୍ଚିନ୍ତ ରହିବ ନିଆରା। ଦେଖୁଥିଲେ କଟକରୁ ଆସିଥିଲେ ଯେଉଁ ଭକ୍ତ 12ଟା ବେଳୁ ଆସିଲେଣି ଏବଂ ଦର୍ଶନର ସେ ଅନୁଭୂତି ପାଇଁକି ଅପେକ୍ଷା କରିଛନ୍ତି ଓ ଯିବେ ଭିତରକୁ ଯିବେ ଦର୍ଶନ କରିବେ। ଓ ଅନ୍ୟ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ଆଜ୍ଞା, କେଉଁଠୁ ଆସିଥିଲେ? ଢେଙ୍କାନାଳ ଆସିଥିଲି। ଆଜି ପ୍ରଥମ ଦିନ ଦର୍ଶନ କରିବା କାଳିଆ ପାଖକୁ ଚାଲି ଆସିଛନ୍ତି, କେତେ ଭିତରେ ଖୁସି ଅଛନ୍ତି? ବହୁତ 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 ଖୁସି ଅଛି, ବହୁତ ବହୁତ ଖୁସି, ମାନେ କହିଲେ ନ ସାରେ ଯାଇ। ଆଜି ନୂଆବର୍ଷ ଯାରେ ପ୍ରଥମ ଦିନ ଯାରେ ଆଜି ଜଗମାନ ଠାକୁରଙ୍କର ଦର୍ଶନ ହେବାକୁ ଯାଉଛି, ବହୁତ ଖୁସି ଅଛି। କେମିତି କ'ଣ ପୁରା ଦିନ ପାଇଁ ଆଜି ପ୍ଲାନିଂ କ'ଣ? ଦିନ ଆଜି ସମ୍ପୂର୍ଣ୍ଣ ଆଜି ମନ୍ଦିର ମାନେ ରହିବୁ, ଭିତରେ ଅଭଡ଼ା ଖାଇବୁ, ବୁଲାବୁଲି କରି ଯିବୁ ଆଉ। ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଠି ଜୟ ଜଗନ୍ନାଥର ଧ୍ୱନି ମଧ୍ୟ ଶୁଣୁଛନ୍ତି ଆପଣ ଅନେକ ସମୟ ଧରିକି। ଆଜ୍ଞା, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଆଜି, ଯେହେତୁ ନୂଆ ଉତ୍ସାହ ଗୋଟେ ଥିବ, ନୂଆ ସୂର୍ଯ୍ୟୋଦୟ ସହିତ ନୂଆ ଉତ୍ସାହ ଗୋଟେ ଥିବ, କେମିତି କ'ଣ ମନରେ ରହିଛି ଏବଂ ପୁରା ଦିନର ପ୍ଲାନିଂ କ'ଣ ରହିଛି ମହାପ୍ରଭୁ ପାଖକୁ ଦର୍ଶନ କରିକି? ମୋତେ ହେଇଗଲାଣି ଆଜ୍ଞା 40-42 ବର୍ଷ, ପ୍ରଥମ ଥର ସୁଯୋଗ ପାଇଲି ଆଜି ଆସିବାର, ପ୍ରଥମ ଦିନ ଏ ବର୍ଷର। ସାଙ୍ଗରେ ଅଛନ୍ତି ପରିବାର ଲୋକ, ଦିନସାରା ପ୍ରଥମେ ଦର୍ଶନ ହେଇଯାଉ। ସକାଳୁ ଆମେ 5ଟାରୁ 4ଟାରୁ ଅପେକ୍ଷା କଲୁଣି, ଅପେକ୍ଷା କଲୁଣି ଆସିବା ପାଇଁ। ସକାଳ 3ଟାରୁ ଉଠିକିରି ଏବେ 4ଟା ପରେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ଏବେ ଟାଇମ୍ ହେଲା ଏଠିକି ପହଞ୍ଚିବାକୁ। ଏହାପରେ ଯିବୁ ମନ୍ଦିର ଦର୍ଶନ ପରେ ଠାକୁରଙ୍କ ପାଖରେ ଯାହା ଅଳି ଅର୍ଦ୍ଦଳି କହିକି ପୁଣି ଯିବୁ, ଯାଇକି ହୋଟେଲରେ ପୁଣି ପାଖଆଖ ସମୁଦ୍ରକୂଳ ଯାଇକି ଦିନସାରା ପୁଣି ପୁଣି ସନ୍ଧ୍ୟାବେଳକୁ ହୋଟେଲରେ ଯାଇକି ଦେଖିବା ପୁରୀ ଆଖପାଖ ଏରିଆ ଦେଖିକି ପୁଣି ଘରକୁ। କର୍ମ ଜଞ୍ଜାଳ ଭିତରୁ, ପରିବାର ବୋଝ ଭିତରୁ ଆଜି ସମୟ ମିଳିଛି ପ୍ରଭୁଙ୍କ ପାଦ ତଳେ। ସବୁ ଆଉ ଗ୍ରହ ରୂପୀ ଜନାର୍ଦ୍ଦନ, ସେ ହେଉଛନ୍ତି ଜଗନ୍ନାଥ, ସେ ସବୁ ସବୁ ସେ ଆଉ ଜଞ୍ଜାଳ କ'ଣ, ତାଙ୍କ ପାଖରେ କିଛି ଜଞ୍ଜାଳ ନାହିଁ, ସବୁ ସମର୍ପଣ କରିକି ଯିବା କଥା ଆଉ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପୁରା ଯେଉଁ ଭିଡ଼ ରହିଛି, ଇଏ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଭିଡ଼ ଏବଂ ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଭିଡ଼, ବ୍ୟାରିକେଡ଼ ବାହାରେ ମଧ୍ୟ ଭିଡ଼ ଏବଂ ଆମେ ଦେଖୁଛନ୍ତି ବର୍ତ୍ତମାନ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ରହିଛନ୍ତି। ସାର୍, ଆଜି ପ୍ରଥମ ଦିନରେ କ'ଣ ରହିବ ବାର୍ତ୍ତା? ଏକା ସାଙ୍ଗରେ ଆମର ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆମର ଜଗନ୍ନାଥ ମନ୍ଦିରରେ ଆଜି ବହୁତ ବହୁତ ଲୋକମାନେ ଆସିକରିକି ଦର୍ଶନ କରୁଛନ୍ତି, ଅର୍ ପ୍ରଶାସନ ଅର୍ ସମସ୍ତଙ୍କର ତରଫରୁ ବହୁତ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ସବୁ ସେବାୟତମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ନୀତିକାନ୍ତି ବି ବହୁତ ଭଲ ଭାବରେ ଚାଲିଛି, ଅର୍ ହଜାର ହଜାର ଭକ୍ତମାନେ ଆସିକରିକି ଆଜି ଦର୍ଶନ କରୁଛନ୍ତି। ସକାଳେ ଆରାଉଣ୍ଡ 2ଟାରୁ ଲୋକମାନେ ଦର୍ଶନ ପାଇପାରୁଛନ୍ତି। ବ୍ୟାରିକେଡ଼ ତ ଆପଣ ଦେଖୁଛନ୍ତି, ଆଜି ଆମେ ମାର୍କେଟ ଛକ ପର୍ଯ୍ୟନ୍ତ କରିଛୁ, ଅର୍ ବେଟର ଟ୍ରାଫିକ କଣ୍ଟ୍ରୋଲ ପାଇଁ ଦୁଇପଟେ ଷ୍ଟ୍ରିଟ୍ ଭେଣ୍ଡିଙ୍ଗକୁ ବନ୍ଦ କରାଯାଇଛି। ସିମିଲାରଲି ପବ୍ଲିକ ଆଡ୍ରେସ୍ ସିଷ୍ଟମ LED TV ମାଧ୍ୟମରେ ଲୋକଙ୍କୁ ରେଗୁଲାରଲି ଇନଫର୍ମ ବି କରାହେଉଛି କେଉଁ ନୀତି ବର୍ତ୍ତମାନ ଚାଲୁ ରହୁଛି। ସିମିଲାରଲି ଆମେ ଭଲେଣ୍ଟିୟର ମାନଙ୍କୁ ବି ଇଙ୍ଗେଜ୍ କରୁଛୁ, ରେଡ଼୍ କ୍ରସ୍ ହଉ ବା ଅଲଗା ଅଲଗା ସଂସ୍ଥାଠୁ, ସେମାନେ ଡ୍ରିଙ୍କିଂ ୱାଟର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଅର୍ ଲୋକଙ୍କୁ ଓଲ୍ଡ ଏଜ୍ ଲୋକଙ୍କୁ ବା ଦିବ୍ୟାଙ୍ଗ ଲୋକଙ୍କୁ ଦର୍ଶନ କରାଇବାରେ ଆହୁରି ସହଯୋଗ ବି ପ୍ରଦାନ କରୁଛନ୍ତି। ତା ସାଙ୍ଗରେ ଆମର ନୀତିକାନ୍ତି ପାଇଁ ସବୁ ସେବାୟତମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁଛି, ଅର୍ ଆମେ ସମସ୍ତେ ଏଠି ରହିକରିକି ମହାପ୍ରଭୁଙ୍କର ସେବାରେ ଲାଗିଛୁ। ସେଇଟା ତ ଆଜ୍ଞା ନୀତି ଉପରେ ନିର୍ଭର କରୁଛି, ଆମର ବର୍ତ୍ତମାନ ସୁଦ୍ଧା ନୀତି ବିଲକୁଲ କରେକ୍ଟ ହିସାବରେ ଚାଲୁ ରହୁଛି, ଅର୍ ପହୋଡ଼ରୁ କିଛି ଟାଇମ୍ ପୂର୍ବ ଆମେ ଦର୍ଶନଟା ବନ୍ଦ କରିବୁ, ଆମେ କିଛି ଘଣ୍ଟା ପରେ ଆପଣଙ୍କୁ କ୍ଲିଅରଲି ଜଣାଇବୁ। ଆଜ୍ଞା, ଆମର ଯେହେତୁ ସବୁ ଅଫିସିଆଲ ଅର୍ ସେବାୟତମାନଙ୍କୁ ବି ସ୍ମାର୍ଟଫୋନ୍ ୟୁଜ୍ କରିବାରେ ମନା କରାହେଉଛି, ତ ସେମାନେ ଇଧର ତାଙ୍କର ସ୍ମାର୍ଟଫୋନ୍ ଏଠି ଡିପୋଜିଟ୍ କରୁଛନ୍ତି, ନହେଲେ ନନ୍ କ୍ୟାମେରା ଫୋନ୍ କିଣିକରିକି ତାକୁ ବ୍ୟବହାର କରୁଛନ୍ତି। ଧନ୍ୟବାଦ। ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ
जिलापाल रही थे समर्थ वर्मा पूरा जो सूचना दौले कौन कौन सब व्यवस्था ये रही बारिकेड रवस्था कहतु जो सेड्रे पानी व्यवस्था कहतु एवं आज ठारू नुआ कटका लागू हो मोबाइल स्टाण रे स्मार्टफोन को जमा दे कि जो रही श्रीमंदिर कर्मचारी कहतु सेवायत कहतु पुलिस अधिकारी मैंने कहतु भितर को जाऊँच आज ठारू ये कटका लागू होवर परिचालना कमिटी बैठक में एने निष्पत्ति जो भक्त श्रद्धालु सहित आम प्रतिक्रिया नौले पुणी टे प्रतिक्रिया ना मैडम दर्शन करने को आथम दिन केमती कौन अनुभूति आपणकर भिड़ भितर तो आसचु बहुत खुशी लगुच नुआ वर्ष दर्शन करके देखा जाऊ भल दर्शन हो जाऊ ये जगन्नाथ पाखे प्रार्थना आउ समस्त हापी न्यू ईयर समस्त परिवार सहित जो परिवार सहित टे महाप्रभु दर्शन कला निरा अनुभूति था बहुत समय प्रतीक्षा पर अंत घटी फाइनाली आम दर्शन कर पारू आशा करूँ ये बाट आम आसीपरू भगवान दया दू भगवान आशीर्वाद ये बाट आसलु आहुत खुशी लगुच बाटर आस गए मानने भगवान डोरी लगे एजा कि आसपार सफल मिली थाए तो बहुत खुशी लगुच समस्त नुआ वर्ष अभिनंदन समस्त भगवान जगन्नाथ भगवान समस्त भले रखु समस्त मंगल करूँ समस्त चलापथ खुशी था कमलाकांत जो शुणुंट प्रतिक्रिया गुड़िक डोरे लगे हिं एटिक आसी था आज नुआ वर्ष महाप्रभु डोर लगी भक्त श्रद्धा अनेक संख्यार टेका आसुंच पूरा चारु पांच लक्ष भक्त मानने प्रशासन आकलन करोपाई कि सुरक्षा व्यवस्था को कड़ाकड़ी कर देखु बारिकेड भितर जो श्रद्धा मैंने जेहेतु पहली बग गोपाल भल नीति सरी एवं भितर अन्न्य नीति बढ़ुची भितर लोक जा दर्शन कर भक्त श्रद्धा जा दर्शन करश्चिंत भाव में भिड़ जिते जिते समय बढ़ी बढ़ी जाऊँगी भिड़ से बढ़ी बढ़ी जाऊँगी कहीं नुआ वर्ष समस्त इच्छा थाए पुरी को प्रथम स्पट भाव में समस्ते भावती पुरी को आसिक दर्शन कला बेले पुरीर अन्न्य पीठ रही जमी रामचंडी पीठ रही जमी भाव में पीर जहानिया को भी जाती भक्त श्रद्धा दर्शन करती सातपड़े पिकनिक स्पट हिसाब से गहली हुए पूरी बेलाभूमि गहली हुए किंतु श्रीमंदिर आग श्रीमंदिर महाप्रभु दर्शन टिके करदे सानिध्य टिके नहींगले जगा दर्शन में जितेबाला दिन आरंभ हुए निश्चित भाव ये गोटे सुंदर अनुभव नहीं कि फेरती भक्त श्रद्धा मैंने आज से सुजोग जेहेतु मिली अनेक भाग्य प्रथम कर मिली जमी आप प्रतिक्रिया शुणुते जड़े कहते चालीस बयालीस वर्ष भितर मत यहाँ प्रथम सुजोग जो आसिक दर्शन करुच्ची तेनाली निश्चित भाव में समस्त कि ये उत्साह दिन समस्त कि उद्दीपनार दिन जी जो सेलिब्रेसन करूना कहीं जदिओ ये इंग्राजी नववर्ष कितु समस्ते जेहेतु आपको मानी जगन्नाथ संस्कृति जगन्नाथ धर्म जगन्नाथ परंपरा तो समस्त को सामानता दे आसी से कि महाप्रभु रथजात्रा हुए तेनाली भाव में सबु समय रे जो भक्त श्रद्धालु रही था इच्छा रही था गहली रही था तार भितर ही ये जो सिंहद्वार चलचल गहली लगी रही है जमी जन भक्त कहते जे डोरी लगी से श्रीक्षेत्र आज पहुँची वर्षर आरंभ से जगा दर्शन करने जा।